ସମସ୍ତ ସପ୍ତମ ଶ୍ରେଣୀ ପିଲାଙ୍କୁ ମୋ ଚ୍ୟାନେଲକୁ ୱେଲକମ୍। ତୁମର ତିନୋଟି ଚାପ୍ଟର କମ୍ପ୍ଲିଟ୍ ହୋଇଗଲାଣି ଇଂଲିଶର ସପ୍ତମ ଶ୍ରେଣୀ ପିଲାଙ୍କର, ରନ୍ ରନ୍ ରନ୍, ଦ ଜାକାଲାଣ୍ଡ ଦ ରୁଷ୍ଟ, ଆଉଟ୍ ହେଉଛି ଦ କ୍ୟାମେଲ। ତୁମ ଭିତରୁ ଯେଉଁମାନେ ସେ ଭିଡ଼ିଓ ଦେଖିନ, ଡେସ୍କ୍ରିପ୍ସନ୍ ବକ୍ସରେ ଇମ୍ପ୍ରୁଭ୍ ଇଂଲିଶ ପ୍ଲେଲିଷ୍ଟ, ସେ ପ୍ଲେଲିଷ୍ଟରେ ସବୁଯାକ ଭିଡ଼ିଓ ଆଭେଲେବୁଲ୍ ଅଛି, ଲିଙ୍କ ଉପରେ କ୍ଲିକ୍ କରି ସବୁଯାକ ଭିଡ଼ିଓ ଦେଖ। ଆଜି ଆମେ ଆଉ ଗୋଟିଏ ନୂଆ ଚାପ୍ଟର ତୁମ ଇଂଲିଶ ବୁକ୍ର କମ୍ପ୍ଲିଟ୍ କରିବା। ତୁମକୁ ସମସ୍ତଙ୍କୁ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କର, ଭିଡ଼ିଓରେ କିଛି ବୁଝି ହେଉଛି ନା ନାହିଁ, କିଛି ଲାଭ ପାଉଛ ନା ନାହିଁ, ନିଶ୍ଚୟ ସମସ୍ତେ କମ୍ପ୍ଲିଟ୍ କମେଣ୍ଟ କର। ତୁମକୁ ଯଦି ବହି ଅଛି ତାହେଲେ ତୁମ ବହିର ପେଜ୍ ନମ୍ବର 20 ପେଜ୍ ବାହାର କର। ଯଦି ବହି ନାହିଁ କିଛି ଅସୁବିଧା ନାହିଁ, PDF ଦେଇଦେଇଛି ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ, ତୁମେ ତାକୁ ଡାଉନଲୋଡ଼୍ କରିଦେବ, ଦେଖିଦେବ, କିଛି ଅସୁବିଧା ନାହିଁ। ତାହେଲେ ଆମେ ଆଜି ପଢ଼ିବା ଆଇ ଉଡ୍ ଲାଇକ୍ ଟୁ ବି, ଏଇଟା ଗୋଟେ ପୋଏମ୍ଟା, ଆର୍ ଗୋଟେ ଫଲୋ ଅପ୍ ଲେସନ୍ ବି ଅଛି। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଏଇଟା ତୁମର ଲାଷ୍ଟ ପର୍ଯ୍ୟନ୍ତ ତୁମେ ସମସ୍ତେ ଦେଖିବ, ଆଉ ଫଲୋ ଅପ୍ ଲେସନ୍ ଯାହା ଅଛି ତାକୁ ମଧ୍ୟ ଆମେ ପଢ଼ିବା, କୋଶ୍ଚିନ୍ ଆନ୍ସର୍ ତୁମେ ନିଜେ ମନରୁ କରିବା ପାଇଁ ଟ୍ରାଏ କରିବ। ବୁଝିପାରୁଛ ମୋ କଥା? ଭିଡ଼ିଓ ଷ୍ଟାର୍ଟ କରିବା। ଆଇ ଉଡ୍ ଲାଇକ୍ ଟୁ ବି ମାନେ ମୁଁ ଏଇଆ ହେବାକୁ ଚାହେଁ, ଆଇ ଉଡ୍ ଲାଇକ୍ ଟୁ ବି। ତୁମେ ଯଦି କହିବ ମୁଁ ଇଞ୍ଜିନିୟର ହେବାକୁ ଚାହେଁ, ଆଇ ଉଡ୍ ଲାଇକ୍ ଟୁ ବି ଆନ୍ ଇଞ୍ଜିନିୟର, ମୁଁ ଡକ୍ଟର ହେବାକୁ ଚାହେଁ, ଆଇ ଉଡ୍ ଲାଇକ୍ ଟୁ ବି ଏ ଡକ୍ଟର, ବୁଝୁଛି? ତାହେଲେ ଜଣେ ଜଣେ କରି ଆସିବ, ତୁମ ଭିତରୁ କହିବ ଏଠି ଠିଆ ହେବ ଏବଂ ନିଜର ନାଁ କହିବ, ଆଇ ୱାଣ୍ଟ ଟୁ ବି ଏ ଡ୍ୟାସ୍ ବୋଲି କହିବ, କହିବ ଆଇ ଆମ୍ ଡ୍ୟାସ୍, ନିଜ ନାଁ ବୋଲି କହିବ। ଆଇ ଆମ୍ ମନେକର ଆଇ ଆମ୍ ରମେଶ, ଆଇ ୱାଣ୍ଟ ଟୁ ବି ଏ ଟିଚର, ହ୍ୱାଟ୍ ଆବାଉଟ୍ ୟୁ, ଦୁଇ ଜଣ ସାଙ୍ଗ ଆସି କଥା ହେବା କଥା, ସିଏ ତାକୁ ପଚାରିବ, ଏ ତାକୁ ପଚାରିବ, ବୁଝୁଛି? ତୁମେ ତୁମ ପାଖରେ ଯିଏ ଅଛନ୍ତି, ଏବେ ତ ଭିଡ଼ିଓ ଦେଖୁଛ, ପାଖରେ ଯିଏ ଅଛନ୍ତି ପଚାର, ଆଇ ଆମ୍, ତୁମ ନାଁ କହିବ, ଆଇ ୱାଣ୍ଟ ଟୁ ବି ଏ ଡ୍ୟାସ୍ ଇଞ୍ଜିନିୟର, ଅ ଡକ୍ଟର, ଅ ଲୟର, ଅ ଟିଚର, ଅ ଲେକ୍ଚରର, ଯାହା ହେବାକୁ ଚାହୁଁଛ ତୁମେ କହିବ, ତା'ପରେ ହ୍ୱାଟ୍ ଆବାଉଟ୍ ୟୁ ବୋଲି ପଚାରିବ, ହେଲା? ତାହେଲେ ଏମିତି କରିବା କଥା। ତା'ପରେ ଆମେ ଚାପ୍ଟର ଷ୍ଟାର୍ଟ କରିବା। ହ୍ୱାଇଲ୍ ରିଡିଂ ଦେଖ, ମୁଁ ପଢ଼ୁଛି ପୋଏମ୍ଟିକୁ ଫାଷ୍ଟ, ତୁମେ ମନ ଦେଇ ଶୁଣ। ଆଇ ୱୁଡ୍ ଲାଇକ୍ ଟୁ ବି ଏ ମଙ୍କି ଆଣ୍ଡ କ୍ଲାଇମ୍ବ ଦ ଟ୍ରି ସୋ ହାଇ, ଜମ୍ପିଂ ଫ୍ରମ୍ ବ୍ରାଞ୍ଚ ଟୁ ବ୍ରାଞ୍ଚ, ଟିଲ୍ ଆଇ ରିଚ୍ ଦ ସ୍କାଏ, ପ୍ଲେଇଂ ଆଣ୍ଡ ସ୍କିପିଂ ଅଲ୍ ଡେ ଲଙ୍ଗ, ଡ୍ୟାନ୍ସିଂ ଆଣ୍ଡ ଇଟିଂ ଟୁ। ଆଇ ୱୁଡ୍ ଲାଇକ୍ ଟୁ ବି ଏ ମଙ୍କି, ହ୍ୱାଟ୍ ଆବାଉଟ୍ ୟୁ? ଆଇ ୱୁଡ୍ ଲାଇକ୍ ଟୁ ବି ଏ ଟାଇଗର ଆଣ୍ଡ ରୋମ୍ ଦ ଜଙ୍ଗଲ ଡିପ୍, ଲାଇଙ୍ଗ ଇନ୍ ସନ୍ଲାଇଟ୍ ଅଲ୍ ଡେ ଅଲଙ୍ଗ, ୱାର୍ମ ଆଣ୍ଡ ଫାଷ୍ଟ ଆସ୍ଲିପ୍, ସର୍ଚିଂ ଅଲ୍ ନାଇଟ୍ ଥ୍ରୋ, ଆଇ ୱୁଡ୍ ଲାଇକ୍ ଟୁ ବି ଏ ଟାଇଗର, ହ୍ୱାଟ୍ ଆବାଉଟ୍ ୟୁ? ଦେଖ ପିଲାମାନେ, ଆମେ ବର୍ତ୍ତମାନ ବୁଝିବା ଚାପ୍ଟରଟିକୁ। ଆଇ ୱୁଡ୍ ଲାଇକ୍ ଟୁ ବି ଏ ମଙ୍କି, ଆଇ ରିଫର୍ସ ଟୁ ଦ ପୋଏଟ୍, ପୋଏଟ୍ କାହାକୁ କୁହନ୍ତି, ଯିଏ କବିତା ଲେଖନ୍ତି ତାକୁ ଆମେ ପୋଏଟ୍ ବୋଲି କହୁଛେ। ତାହେଲେ ଦ ପୋଏଟ୍ ଲାଇକ୍ସ ଟୁ ବି ଏ ମଙ୍କି, ମଙ୍କି ତୁମେ ଦେଖିଛ, ମଙ୍କି କ'ଣ କରନ୍ତି, ମଙ୍କିଜ୍ ଜମ୍ପ ଫ୍ରମ୍ ବ୍ରାଞ୍ଚ ଟୁ ବ୍ରାଞ୍ଚ ଅଫ୍ ଏ ଟ୍ରି, ଗୋଟେ ଗଛର ଏଡାଳୁ ସେଡ଼ାଳୁକୁ ଦିଅନ୍ତି, ହଁ ନା ନାହିଁ? ଆଇ ୱୁଡ୍ ଲାଇକ୍ ଟୁ ବି ଏ ମଙ୍କି ମାନେ ମୁଁ ଗୋଟେ ମାଙ୍କଡ଼ ହେବାକୁ ଚାହେଁ, କିଏ କହୁଛନ୍ତି, ପୋଏଟ୍ କହୁଛନ୍ତି। ଆଣ୍ଡ କ୍ଲାଇମ୍ ଦ ଟ୍ରି ସୋ ହାଇ, ହାଇ ମିନ୍ସ ଉଚ୍ଚ, ହେଲା, ତା'ର ଅପୋଜିଟ୍ ହେଉଛି ଲୋ, ନୀଚ। ଆଣ୍ଡ କ୍ଲାଇମ୍ ଦ ଟ୍ରି, ଗଛକୁ ମୁଁ ଚଢ଼ିଯିବି, ମାଙ୍କଡ଼ ଦେଖିଛ ଗଛ ଚଢ଼େ, ସୋ ହାଇ, ଅତି ଉଚ୍ଚରେ, ଜମ୍ପିଂ ଫ୍ରମ୍ ବ୍ରାଞ୍ଚ ଟୁ ବ୍ରାଞ୍ଚ, ଏବଂ ବ୍ରାଞ୍ଚ ଟୁ ବ୍ରାଞ୍ଚ ମୁଁ ଜମ୍ପ କରିବି, ଡେଇଁବି, କି ଡେଇଁବ, ଦ ପୋଏଟ୍ ୱାଣ୍ଟସ୍ ଟୁ ବି ଏ ମଙ୍କି ଆଣ୍ଡ ଦ ମଙ୍କି ଉଡ୍ ଜମ୍ପ, ମାଙ୍କଡ଼ ଡେଇଁବ, ଫ୍ରମ୍ ବ୍ରାଞ୍ଚ ଟୁ ବ୍ରାଞ୍ଚ, ଏ ଡାଳରୁ ସେ ଡାଳକୁ ସେଡ଼ାଳକୁ ଡେଇଁବ, ଟିଲ୍ ଆଇ ରିଚ୍ ଦ ସ୍କାଏ, ଯେପର୍ଯ୍ୟନ୍ତ ମୁଁ ଆକାଶରେ ନ ପହଞ୍ଚିଛି, ବା ଆକାଶରେ ପହଞ୍ଚିବା ପର୍ଯ୍ୟନ୍ତ, ବୁଝିଲା? ଆଇ ୱୁଡ୍ ଲାଇକ୍ ଟୁ ବି ଏ ମଙ୍କି ଆଣ୍ଡ କ୍ଲାଇମ୍ ଦ ଟ୍ରି ସୋ ହାଇ, ଜମ୍ପିଂ ଫ୍ରମ୍ ବ୍ରାଞ୍ଚ ଟୁ ବ୍ରାଞ୍ଚ, ଟିଲ୍ ଆଇ ରିଚ୍ ଦ ସ୍କାଏ। ପୋଏମ୍ଟାକୁ ମଧ୍ୟ ତୁମେ ଘୋଷିକି ମନେ ରଖିବ, ବୁଝିହେଲା? ତାହେଲେ ପୋଏଟ୍ ୱାଣ୍ଟସ୍ ଟୁ ବି ଏ ମଙ୍କି, କ୍ଲାଇମ୍ ଦ ଟ୍ରି ସୋ ହାଏ, ତାଙ୍କର ଇଚ୍ଛା ହେଉଛି ବା ଇଣ୍ଟେଣ୍ଡ ହେଉଛି, ଇଣ୍ଟେନ୍ସନ୍ କ'ଣ ନା, କ୍ଲାଇମ୍ କରିବେ ଗଛକୁ ସୋ ହାଏ, ଆଉ ଜମ୍ପ କରିବେ ଫ୍ରମ୍ ବ୍ରାଞ୍ଚ ଟୁ ବ୍ରାଞ୍ଚ, ଟିଲ୍ ଆଇ ରିଚ୍ ଦ ସ୍କାଏ, ଟିଲ୍ ହି ରିଚେସ୍ ଦ ସ୍କାଏ। ପ୍ଲେଇଂ ଆଣ୍ଡ ସ୍କିପିଂ ଅଲ୍ ଡେ ଲଙ୍ଗ, ସ୍କିପିଂ ମିନ୍ସ ଜମ୍ପିଂ, ପ୍ଲେଇଂ ଖେଳିବେ ଦିନଯାକ, ଡେଉଁଥିବେ ଏଇଟାକୁ ସେଇଟାକୁ, ଅଲ୍ ଡେ ମିନ୍ସ ଥ୍ରୁ ଆଉଟ୍ ଦ ଡେ ଦିନଯାକ, ଡ୍ୟାନ୍ସିଂ ଆଣ୍ଡ ଇଟିଂ ଟୁ, ସେ ଆଉ କ'ଣ କରିବେ, ମକେଇକି ନା ଡ୍ୟାନ୍ସ କରିବେ, ନାଚିବେ, ଆଣ୍ଡ ଇଟିଂ ଟୁ, ଏବଂ ଖାଉଥିବେ ଦିନଯାକ, ସବୁବେଳେ ପାଟି ଚାଲିଥିବ। ଆଇ ୱୁଡ୍ ଲାଇକ୍ ଟୁ ବି ଏ ମଙ୍କି, ହ୍ୱାଟ୍ ଆବାଉଟ୍ ୟୁ? ମୁଁ ମଧ୍ୟ ଗୋଟେ ମାଙ୍କଡ଼ ହେବାକୁ ଚାହେଁ, ତୁମେ କ'ଣ, ତୁମେ କ'ଣ ହେବାକୁ ଚାହୁଁଛ? ପୋଏଟ୍ ଆସ୍କ୍ସ କ୍ୱେଶ୍ଚିନ୍ସ ଟୁ ଦ ରିଡର୍ସ, ରିଡର୍ ଯିଏ ପଢ଼ୁଛି ତାକୁ ପଚାର, ତୁମେ କ'ଣ ହେବାକୁ ଚାହୁଁଛ, ବୁଝିଲା? ଏଇଟା ଷ୍ଟାଞ୍ଜା ୱାନ୍ କମ୍ପ୍ଲିଟ୍ ହୋଇଗଲା, ଭେରି ସିମ୍ପଲ୍। ଆଉ ଥରେ କହୁଛି, ଫାର୍ଷ୍ଟ ଷ୍ଟାଞ୍ଜାରେ ଆମେ ପଢ଼ିଲେ ଦ ପୋଏଟ୍ ୱାଣ୍ଟସ୍ ଟୁ ଲାଇକ୍ ଏ ଟୁ ବି ଏ ମଙ୍କି, ଆଣ୍ଡ କ୍ଲାଇମ୍ ଦ ଟ୍ରି ସୋ ହାଏ, ଏଡ଼ାଳୁ ସେଇଟା ମାନେ ବହୁତ ଉଚ୍ଚ ଆକାଶକୁ ଚଢ଼ିବେ, ଜମ୍ପିଂ ଫ୍ରମ୍ ବ୍ରାଞ୍ଚ ଟୁ ବ୍ରାଞ୍ଚ, ଏଡ଼ାଳୁ ସେଇଟାକୁ ଡେଇଁବେ, ଟିଲ୍ ଆଇ ରିଚ୍ ଦ ସ୍କାଏ, ସ୍କାଏକୁ ପହଞ୍ଚିବା ପର୍ଯ୍ୟନ୍ତ। ପ୍ଲେଇଂ ଆଣ୍ଡ ସ୍କିପିଂ ଅଲ୍ ଡେ ଲଙ୍ଗ, ଦିନଯାକ
प्लेइंग खेलिबे एवं स्किपिंग डेउथिबे ऑल डे लॉन्ग दिन जाक डांसिंग एंड ईटिंग टू दिन जाक डांस करथिबे नाचुथिबे एवं कोन स्किप करथिबे डेउथिबे ईटिंग टू ईटिंग करथिबे आई वुड लाइक टू बी ए मंकी मंकी बाकु मु चाहौ छी व्हाट अबाउट यू तुमे कोन हो चाहौ छौ स्टैंजा 2 पढिबा आई वुड लाइक टू बी ए टाइगर द पोएट वांट्स टू बी ए टाइगर टाइगर देखि छौ टाइगर बाघ हो जाऊ कमे कहू छै एंड रोम द जंगल बी रोम मीन्स मूव फ्रीली आर डिफिकल्ट वर्ड तुम टेक्स्ट बुक बही असुविधा हम ना लास्ट पेज मैंने ये चैप्टर लास्ट को एंड रोम द जंगल डीप द जंगल इज डीप जंगल बा फॉरेस्ट जंगल आम डीप घंच एंड रोम रोम मीन्स मूव फ्रीली एने तेणु जंगल चारिडे बुल बाघ तो सी जंगल राजा से जुआ चाहिए सियाडे बुले पार आमर नेशनल एनिमल लाइंग इन सनलाइट ऑल डे लॉन्ग लाइंग माने पड़ी रहिबा एवं सनलाइट रे बा दिन सूर्यालोक रे दिन जाक पड़ी रहिबी आ वार्म एंड फास्ट आसिप जहाँ फल मते फील हबो कोन वार्म मते उसुम लागिबो आउ फी फास्ट आसिप एवं गभीर बा शांत निद लागिबो मते आसिप माने सोइबी एवं सोइबी उसुम वार्म लागिबो आउ सोइबी सर्चिंग ऑल नाइट थ्रू आति जाक मध्ये मु कोन कोन करिबी ना सर्चिंग सर्च करिबी खोजिबी आई वुड लाइक टू बी ए टाइगर व्हाट अबाउट यू मु जने टाइगर हेबाक चाहे तुम्हें कौन हाँ चाहो हेला स्टांजा टू आउथे कहीदे आई वुड लाइक टू बी ए टाइगर तो पोएट वांट्स टू बी ए टाइगर फास्ट मंकी पढ़ले कौन करेंगे पढ़ले टाइगर हाँ चाहते एंड रोम द जंगल डीप गभर जंगल से रोम करेंगे फ्रिली बुलवे कहते टाइगर हो लाइंग इन सनलाइट ऑल डे लॉन्ग दिन जाक सूर्य किरण में पड़ रही वार्म एंड फास्ट आस्लिप वार्म मानते उष्म रे गभर निद्रा शोबे बुझे ना मो भॉइस स्पीड हो जेहेतु भिडियो करुच्छे शीघ्र शीघ्र कहीदे पाने तुम्हें भिडियो को स्लो करके देखी पार ऊपर तीनो डट अच्छे क्लिक कर सही रेसीो कमे पार सर्चिंग ऑल नाइट थ्रो सारा दिन आम सर्च करवा आई वुड लाइक टू बी ए टाइगर एंड व्हाट अबाउट यू टाइगर हाँ चाहे तुम्हें कौन हाँ चाहूँ बुझीगला समस्त कंपिटिशन क्वेश्चन जहाँ दे तुम्हें निजे कर भेरी सिंपल क्वेश्चन अच्छी इफ ए चाइल्ड बिकेम ए मंकी जदि गोटे चाइल्ड मंकी होगा चाहे व्हेयर वुड इट जंप इट वुड सॉरी व्हेयर वुड इट क्लाइंब इट वुड क्लाइंब अफ द ट्री व्हेयर वुड इट जंप इट वुड जंप अफ द कड़े फ्रम ब्रांच टू ब्रांच बही देखने कर व्हाट वुड इट डू ऑल डे लॉन्ग ऑल डे इट वुड कौन लिखाई बही देख लिखाई फास्ट स्टैंजा तुम कौन कर ना ऑल डे इट वुड डांस एंड ईट समस्त मन कर किसी असुविधा ना आसब तुमको बही देखिक कर भूल हो किसी असुविधा ना आगे जो आसब आर आंसर तुम्हें मैच कर नब कि असुविधा हम ना तुम सब वीडियो अपलोड हम क्वेश्चन आंसर सहित एग्जाम पर्यटन मुझ रही इंग्लीश आज तुम आज भी प्रोब्लेम हम ना ये विश्वास रख ताले सेशन टू जो एम सी क्यू क्वेश्चन देती मल्टीपुल चॉइस क्वेश्चन चारोटे ऑप्शन देती आज गोटे आंसर ठीक कर जमीक द चाइल्ड विशेष टू बी डैश ए लायन ए टाइगर ए मंकी ऑप्शन डी बोथ ए टाइगर एंड ए मंकी ऑप्शन डी हम बोथ टाइगर एंड ए मंकी एमती तुम्हें जो दे चारोटी निजे कर पढ़ बुझ कर पेरेंट्स बापा माँ कि भाई भौणी जो मैंने जानते इंग्लीश नलेज अच्छी पचार ना मन कर मंकी कौटा टाइगर पर कौटा आम करवापर देख सेसन थ्री बाहर कर पेज नंबर 22 पेज रे वार्ड साइलेंट लेटर वार्ड साइलेंट लेटर मान जो साइलेंट रहे उच्चारण हुए ना जमी क्लाइंब CLIMB एटी बी है साइलेंट बीटा उच्चारण हो हाई HIGH एटी जी है साइलेंट एमती तुम्हें कर थ्रो जी साइलेंट ये मन कर ट्राए कर आंसर आसीज खूब शीघ्र तापर तुम क्लू सेशन 4 बाहर कर द नेशनल एनिमल ऑफ इंडिया टाइगर ए पार्ट ऑफ द ट्री व्हेयर बर्ड्स बिल्ड देयर नेस्ट जो बसा या करती कौन आम कहे पार्ट ऑफ द ट्री ब्रांच इट गिव्स अ फ्लावर एंड फ्रूट जे आमको फ्लावर आउ फ्रूट दिए आम कहे ट्री एमती पढ़िकी बुझिकी जी अच्छी सबूक निजे कर पेज नंबर 23 रु तापर 24 सेमती देती आई वुड लाइक लगे करमती देती यू थिंक ऑफ बिकमिंग ए बटरफ्लाई तुम्हें गोटे बटरफ्लाई हाँ चाहू आई वुड लाइक टू बी ए बटरफ्लाई सेमती यू विश टू बी ए बर्ड कौन हम आई वुड लाइक टू बी ए बर्ड आई वुड लाइक टू बी ए बर्ड सेमती यू लव टू लिव नियर ए जंगल आई वुड लिव नियर ए जंगल आर आंसर आसीज खूब शीघ्र व्यस्त हम ना मन कर सेसन 6 एमती कंपिटिशन क्वेश्चन तुमको आसो बही देखना कर बर्तमान आम यार फॉलोअप लेसन पढ़ा फॉलोअप लेसन आम कहीं अधिक वीडियो करवा गोटे वीडियो रे शेष करदे चैप्टर टी को
ଦେଖ ଫଲୋଅପ୍ ଲେସନ୍ରୁ ମଧ୍ୟ ତୁମର କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି, ତେଣୁ ମନ ଦେଇକି ଆମେ ପଢ଼ିବା। ଦେଖ ମୁଁ ଫାଷ୍ଟ ପଢ଼ୁଛି, ତୁମେ ମନ ଦେଇ ଶୁଣ। ହ୍ୱେନ୍ ଆଇ ଗ୍ରୋ ଅପ୍ ଆଇ ୱାଣ୍ଟ ଟୁ ବି ଏ ଡିଟେକ୍ଟିଭ୍ ୱିଥ୍ ଏ ମାଷ୍ଟର୍ କି। ଆଇ କୁଡ୍ ବି ଏ ସୋଲ୍ଜର୍, ପରହାପ୍ସ ଏ ସେଲର୍ ଟୁ, ଅର୍ ବିକମ୍ ଏ କିପର୍ ଆଟ୍ ନନ୍ଦନକାନନ ଜୁ। ଆଇ ୱୁଡ୍ ଲାଇକ୍ ଟୁ ଓନ୍ ଏ ଟ୍ରମ୍ପେଟ୍ ଆଣ୍ଡ ପ୍ଲେ ଏ ମ୍ୟୁଜିକାଲ୍ ଟ୍ୟୁନ୍, ଅର୍ ବାଇ ଏ ପ୍ରାଇଭେଟ୍ ସ୍ପେସିପ୍ ଟୁ ଫ୍ଲାଏ ମି ଟୁ ଦ ମୁନ୍। ଆଇ ୱୁଡ୍ ଲାଇକ୍ ଟୁ ବି ଦ ଡ୍ରାଇଭର୍ ଅଫ୍ ଆନ୍ ଏକ୍ସପ୍ରେସ୍ ଡିଜେଲ୍ ଟ୍ରେନ୍, ଅର୍ ବି ଏ ଲାଇଟ୍ ହାଉସ୍ କିପର୍ ହେର୍ ଆଇ ୱାଣ୍ଟ ଆଣ୍ଡ ହ୍ୱେନ୍। ଫର୍ ଦ ମୋର୍ ୱୋନ୍ ଲିଭ୍ସ ଦ ମୋର୍ ୱୋନ୍ ଲର୍ନ୍ସ, ଆଇ ଥିଙ୍କ୍ ଆଇ ୱିଲ୍ ବି ଅଲ୍ ଦିସ୍ ଥିଙ୍ଗ୍ସ ଆଣ୍ଡ ଗୋ ଅନ୍ ଟେକିଂ ଟର୍ନ୍ସ। ତାହେଲେ ଆମେ ବୁଝିବା, ଫାର୍ଷ୍ଟ ଆନ୍ସର୍ ଦେଇଛି ହ୍ୱେନ୍ ଆଇ ଗ୍ରୋ ଅପ୍ ଆଇ ୱାଣ୍ଟ ଟୁ ବି ଏ ଡିଟେକ୍ଟିଭ୍ ୱିଥ୍ ଏ ମାଷ୍ଟର୍ କି। ତାହେଲେ ହ୍ୱେନ୍ ଆଇ ଗ୍ରୋ ଅପ୍, ହ୍ୱେନ୍ ଦ ପୋଏଟ୍ ଗ୍ରୋ ଜବ୍, ଯେତେବେଳେ କବି ବଡ଼ ହେବେ, ଦିନେ ଦିନେ ବଡ଼ ହେବେ। ଛୋଟ ଛୁଆ ତୁମେ ଯେତେ ବଡ଼ ଥିଲ, ଜନ୍ମବେଳେ ଏଡ଼ିଟା ଥିଲ, ବର୍ତ୍ତମାନ କେତେ ବଡ଼ ହେଇଗଲାଣି ତୁମେ। ତାହେଲେ ଯେତେବେଳେ ବଡ଼ ହେବେ କବି, ୱାଣ୍ଟସ୍ ଟୁ ବି ଏ ଡିଟେକ୍ଟିଭ୍। ଡିଟେକ୍ଟିଭ୍ ମାନେ ତୁମେ ଯେଉଁ CID ଦେଖୁଛ, CBI ଦେଖୁଛ, ଏମାନେ ସବୁ ଡିଟେକ୍ଟିଭ୍, ଗୁଇନ୍ଦା ବିଭାଗ ଡିପାର୍ଟମେଣ୍ଟରେ କାମ କରନ୍ତି, ଗୁଇନ୍ଦା ବିଭାଗରେ। ହେଲା, ସେମାନେ ତାଙ୍କ ଭଳିଆ ହେବେ ବୋଲି କବି ଭାବୁଛନ୍ତି। ୱିଥ୍ ଏ ମାଷ୍ଟର୍ କି, ମାଷ୍ଟର୍ କି ମାନେ କ'ଣ, ଏ କି ହ୍ୱିଚ୍ କ୍ୟାନ୍ ଓପନ୍ ଏନି ଲକ୍, ସବୁ ଚାବି ଖୋଲିପାରିବ ସେଇ ତାଲା, ତାକୁ ଆମେ କହୁଛେ ମାଷ୍ଟର୍ କି ଅର୍ ସ୍କେଲିଟନ୍ କି। ତାହେଲେ ଫାଷ୍ଟ ଅନୁସାରେ କବି କହୁଛନ୍ତି ଯେ ହି ୱାଣ୍ଟସ୍ ଟୁ ବି ଏ ଡିଟେକ୍ଟିଭ୍ ଆଣ୍ଡ ହି ମଷ୍ଟ ହାଭ୍ ଏ ମାଷ୍ଟର୍ କି, ତାଙ୍କ ପାଖରେ ଗୋଟେ ମାଷ୍ଟର୍ କି ନିଶ୍ଚିତ ଥିବ, ବୁଝିହେଲା। ତାପରେ ସେକେଣ୍ଡ ସମୟ ଦେଖିବା, ଆଇ କୁଡ୍ ବି ଏ ସୋଲ୍ଜର୍, ସୋଲ୍ଜର୍ ମାନେ ୱାନ୍ ହୁ ଫାଇଟ୍ସ, ଯିଏ ଯୁଦ୍ଧ କରେ। ଦେଖ ମୁଁ ଜୋରେ କହିବାକୁ ବାଧ୍ୟ ହେଉଛି, ଯେହେତୁ ମୁଁ କମ୍ ସମୟ ଭିତରେ ଭିଡ଼ିଓ କରିବାକୁ ଚାହୁଁଛି, ତ ଆଇ କୁଡ୍ ବି ଏ ସୋଲ୍ଜର୍, ତୁମେ ବାରମ୍ବାର ଦେଖ, ଆଉ କିଛି ଅସୁବିଧା ହେବ ନାହିଁ। ସୋଲ୍ଜର୍ ହେବାକୁ ଚାହୁଁଛନ୍ତି ପୋଏଟ୍, ସୋଲ୍ଜର୍ ମାନେ ସୈନିକ ଯିଏ ଯୁଦ୍ଧ କରେ ସୀମାନ୍ତରେ, ୱାନ୍ ହୁ ଫାଇଟ୍ସ। ପରହାପ୍ସ ଏ ସେଲର୍, ସେଲର୍ ମାନେ ୱାନ୍ ହୁ ସେଲ୍ସ ସିପ୍ ଅର୍ ବୋଟ୍ସ, ଯିଏ ଡଙ୍ଗା କିମ୍ବା ଜାହାଜ ଚଲାଏ, ତାକୁ ଆମେ ସେଲର୍ କହୁଛେ, SAILOR। ଅର୍ ବିକମ୍ ଏ କିପର୍, କିମ୍ବା ଗୋଟେ ମୁଁ କିପର୍ ହେବି ଆଟ୍ ନନ୍ଦନକାନନ ଜୁ, ନନ୍ଦନକାନନ ଜୁ, ନନ୍ଦନକାନନ ଚିଡ଼ିଆଖାନାରେ। ହେଲା, ତିନିଟା ଜିନିଷ ହେବାକୁ ଚାହୁଁଛନ୍ତି, ଗୋଟେ ହେଲା ସୋଲ୍ଜର୍, ସେଲର୍, ଆଉ ଗୋଟେ ହେଉଛି ନନ୍ଦନକାନନ ଜୁ। ଷ୍ଟାଞ୍ଚା ଟୁରେ, ଷ୍ଟାଞ୍ଚା ଥ୍ରୀ ଦେଖିବା, ଆଇ ୱୁଡ୍ ଲାଇକ୍ ଟୁ ଓନ୍ ଏ ଟ୍ରମ୍ପେଟ୍ ଆଣ୍ଡ ପ୍ଲେ ଏ ମ୍ୟୁଜିକାଲ୍ ଟ୍ୟୁନ୍। ମୁଁ ଗୋଟେ ଟ୍ରମ୍ପେଟ୍ କିଣିବାକୁ ଚାହୁଁଛି ଏବଂ ମ୍ୟୁଜିକାଲ୍ ଟ୍ୟୁନ୍, ସାଙ୍ଗୀତିକ ଧ୍ୱନି ମୁଁ ବଜାଇବାକୁ ଚାହୁଁଛି। ଟ୍ରମ୍ପେଟ୍ ମାନେ ତୁରି, ହେଲା, ପିତ୍ତଳରେ ବ୍ରାସ୍ରେ ତିଆରି ହେଇଥିବ, ମ୍ୟୁଜିକାଲ୍ ସାଉଣ୍ଡ ବାହାରୁଥିବ, ମ୍ୟୁଜିକାଲ୍ ଟ୍ୟୁନ୍ ବଜାଇବେ, ସାଙ୍ଗୀତିକ ଧ୍ୱନି ବଜାଇବେ। ଅର୍ ବାଏ ଏ ପ୍ରାଇଭେଟ୍ ସ୍ପେସିପ୍, କିମ୍ବା କିଣିବି, ବାଏ କରିବି ଗୋଟେ ପ୍ରାଇଭେଟ୍ ସ୍ପେସିପ୍, ପ୍ରାଇଭେଟ୍ ମାନେ ଘରୋଇ, ହେଲା, ସ୍ପେସିପ୍ କିଣିବି, ଗୋଟେ ମହାକାଶ ଯାନ କିଣିବି, ଟୁ ଫ୍ଲାଏ ମି ଟୁ ଦ ମୁନ୍, ଯାହା ମୋତେ ମୁନ୍କୁ, ଜହ୍ନକୁ ନେଇଯିବ। ହେଲା, ବୁଝିପାରୁଛି। ଷ୍ଟାଞ୍ଚା ଫୋର୍, ଆଇ ୱୁଡ୍ ଲାଇକ୍ ଟୁ ବି ଦ ଡ୍ରାଇଭର୍ ଅଫ୍ ଆନ୍ ଏକ୍ସପ୍ରେସ୍ ଡିଜେଲ୍ ଟ୍ରେନ୍। ଡିଜେଲ୍ରେ ଚାଲେ ଟ୍ରେନ୍ଟା ଏକ୍ସପ୍ରେସ୍, ମାନେ କେଉଁଠି ରହିବ ନାହିଁ, ସେଇ ଟ୍ରେନ୍ର, ଏକ୍ସପ୍ରେସ୍ ଡିଜେଲ୍ ଟ୍ରେନ୍ର ମୁଁ ଡ୍ରାଇଭର୍ ହେବି ବୋଲି ପୋଏଟ୍ କହୁଛନ୍ତି। ଅର୍ ବି ଏ ଲାଇଟ୍ ହାଉସ୍ କିପର୍, ଦେଖିବ ତୁମେ ସମୁଦ୍ର କୂଳରେ ଗୋଟେ ଲାଇଟ୍ ହାଉସ୍ ଥିବ, ଗୋଟେ ବତୀଘର ଥିବ, ଡିରେକ୍ସନ୍ ଜାଣିବା ପାଇଁ, କେଉଁ ଦିଗରେ ସମୁଦ୍ର ଶେଷ ହୋଇଛି ଜାଣିବା ପାଇଁ, ସମୁଦ୍ର ଭିତରୁ ଗୋଟେ ଲାଇଟ୍ ହାଉସ୍ ଥାଏ, ହେଲା, ତା'ର କିପର୍ ହେବି, ଲାଇଟ୍ ହାଉସ୍ର ଲାଇଟ୍ ବନ୍ଦ କରିବା ପାଇଁ ଜଣେ ଲୋକ ଥାଆନ୍ତି। ତା'ହେଲେ ଅର୍ ବି ଏ ଲାଇଟ୍ ହାଉସ୍ କିପର୍, ହ୍ୱେୟାର୍ ଆଇ ୱାଣ୍ଟ ଆଣ୍ଡ ହ୍ୱେନ୍, ଯେଉଁଠି ମୁଁ ଜାଣିପାରିବି, ଲୋକଙ୍କୁ ଜଣାଇପାରିବି, ସେ ଇନଫର୍ମେସନ୍ ଦେବି। ନମ୍ବର ଫାଇଭ୍, ଫର୍ ଦ ମୋର୍ ୱାନ୍ ଲିଭ୍ସ ଦ ମୋର୍ ୱାନ୍ ଲର୍ନ୍ସ, ଆଇ ଥିଙ୍କ୍ ଆଇ ୱିଲ୍ ବି ଅଲ୍ ଦିସ୍ ଥିଙ୍ଗ୍ସ ଆଣ୍ଡ ଗୋ ଅନ୍ ଟେକିଂ ଟର୍ନ୍ସ। ଦ ମୋର୍ ୱାନ୍ ଲିଭ୍ସ, ସେତେ ଗୋଟେ ଲୋକର ଅଧିକ ବୟସ ବଢ଼ିବ, ଦ ମୋର୍ ୱାନ୍ ଲର୍ନ୍ ତା'ର ସେତେ ଏକ୍ସପିରିଏନ୍ସ ହେବ, ସେତେ ଭଲ ବୁଝିପାରିବ। ଆଣ୍ଡ ଆଇ ଥିଙ୍କ୍ ଆଇ ୱିଲ୍ ବି ଅଲ୍ ଦିସ୍ ଥିଙ୍ଗ୍ସ, ଏବଂ ମୁଁ ଭାବୁଛି ମୁଁ ସବୁ କିଛି ଜିନିଷ ମୋ ପାଖରେ ରହିବ, ଆଣ୍ଡ ଗୋ ଅନ୍ ଟେକିଂ ଟର୍ନ୍ସ, ଏବଂ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ହେବି, ସବୁ ଜିନିଷ ମୁଁ ଗୋଟେ ପରେ ଗୋଟେ ହେବି। ଫାଷ୍ଟ କହିଲେ ମୁଁ କ'ଣ ହେବି, ନା ଡିଟେକ୍ଟିଭ୍ ହେବି, ତା'ପରେ ସୋଲ୍ଜର୍, ତା'ପରେ ସେଲର୍, ତା'ପରେ ନନ୍ଦନକାନନ ଜୁ କିପର୍, ତା'ପରେ ଡ୍ରାଇଭର୍, ତା'ପରେ ଲାଇଟ୍ ହାଉସ୍ କିପର୍, ତା'ପରେ ଲାଷ୍ଟକୁ କହୁଛନ୍ତି ସବୁ ହେବ ବୋଲି, ବୁଝିହେଲା। ଆମେ ବର୍ତ୍ତମାନ ବିଷୟ ବୁଝିଗଲେ, ଦୁଇଟାକ ଫଲୋଅପ୍ ଲେସନ୍ କମ୍ପ୍ଲିଟ୍ କଲେ, ମେନ୍ ଲେସନ୍ ବି କମ୍ପ୍ଲିଟ୍ କଲେ, ବର୍ତ୍ତମାନ ତା'ର କ୍ୱେଶ୍ଚିନ୍ ଆନ୍ସର୍ ତୁମେ ନିଜେ କରିବ। ଏଇଠି ଦେଖ ଦେଇଛି ଟେଲର୍, ୱାନ୍ ହୁ ଷ୍ଟିଚେସ୍ କ୍ଲଥେସ୍ ଟେଲର୍, ସେମିତି ଡ୍ରାଇଭର୍, ୱାନ୍ ହୁ ଡ୍ରାଇଭ୍ ସେ କାର୍ ଅରେ ବସ୍, ଫୁଟବଲ୍ ପ୍ଲେୟାର୍ ୱାନ୍ ହୁ ପ୍ଲେଜ୍ ଫୁଟବଲ୍, କ୍ରିକେଟର୍ ୱାନ୍ ହୁ ପ୍ଲେଜ୍ କ୍ରିକେଟ୍, ଡକ୍ଟର୍ ୱାନ୍ ହୁ ଟ୍ରିଟ୍ସ ପେସେଣ୍ଟ ଲେଖିବ, ଟିଚର୍ ୱାନ୍ ହୁ ଟିଚର୍ସ ଷ୍ଟୁଡେଣ୍ଟସ୍ ଇନ୍ ଏ କ୍ଲାସ୍, ଜୁ କିପର୍ ୱାନ୍ ହୁ କିପ୍ସ ଆନିମଲ୍ସ ଇନ୍ ଏ ଜୁ, ସେଲର୍ ୱାନ୍ ହୁ ସେଲ୍ସ ଇନ୍ ଏ ସିପ୍, ଫାର୍ମର୍ ୱାନ୍ ହୁ ଫ୍ଲକ୍ସ ଅର୍ ୱାନ୍ ହୁ ଗ୍ରୋଜ୍ ଭେଜିଟେବଲ୍ସ, ଟେନିସ୍ ପ୍ଲେୟାର୍ ୱାନ୍ ହୁ ପ୍ଲେଜ୍ ଟେନିସ୍, ପାଇଲଟ୍ ୱାନ୍ ହୁ ଡ୍ରାଇଭ୍ସ ଆନ୍ ଏରୋପ୍ଲେନ୍ ଅର୍ ଏ ସ୍ପେସିପ୍। ତାହେଲେ ଏମିତି କରିବ। ତା'ହେଲେ ଲେସନ୍ ଫୋର୍ ଯେଉଁ ତୁମର ଦେଇଛି, ଦ ମୋର୍ ୱାନ୍ ଲିଭ୍ସ ଦ ମୋର୍ ୱାନ୍ ଲର୍ନ୍ସ, ତୁମକୁ ମଧ୍ୟ କରିପାରିବ। ଦ ମୋର୍ ୱାନ୍ ରିଡ୍ସ ଦ ମୋର୍ ୱାନ୍ ଲର୍ନ୍ସ, ଦ ମୋର୍ ୱାନ୍ ସେଭ୍ସ, ଦ ମୋର୍ ୱାନ୍ ବିକମ୍ସ ରିଚ୍, ଏଇଟା ତୁମେ ନିଜେ କରିପାରିବ। ଦ ମୋର୍ ୱାନ୍ ଲଗେଇବ, ଭରରେ ଏସ୍ ଇଏସ୍ ଲଗେଇବ, ସେପଟେ ଭରରେ ସେମିତି ଏସ୍ ଇଏସ୍ ଲଗେଇବ। ସେସନ୍ ଫାଇଭ୍ ତୁମେ ନିଜେ କରିବ, ରାଇଟିଂ କମ୍ପ୍ରେସନ୍ ଦେଇଛି କ୍ୱେଶ୍ଚିନ୍, ନିଜେ ମନରୁ କରିବା ପାଇଁ ଚେଷ୍ଟା କରିବ, ବୁଝିହେଲା। ଆଉ ଲାଷ୍ଟକୁ ୱାର୍ଡ଼ ନୋଟ୍ ଦେଇଛି ତୁମର ପେଜ୍ ନମ୍ବର 30ରେ, ପଢ଼ି ଦେଉଛି।
क्लाइम माने होची गो अप हाई चढ़ा डिटेक्टिव माने गुइंदा कीपर माने रक्षणाबेक्षण करी लाइट हाउस होची बत्तीघर लाइट हाउस कीपर बत्तीघर कर्मचारी लाइक माने सोई रहिबा मास्टर की अनेक ताला चाबी खोली परुथिबा स्वतंत्र चाबी रोम माने एने तेने बुलिबा स्कीपिंग दौड़िया डेईबा स्पेसशिप महाकाशचान ट्रम्पेट बिगुल बा तुरी टेकिंग टर्न गोटे पर गोटी आउ जहाँ भी अच्छे तुम्हें निजे पढ़ दौ भिडियो में ये एंड करवा जो भिडियो तुम्हें देखिन रनरन हो कि जाकलान दरुस्टर हो कि तो कैमेल रो कि क्वेश्चन आंसर करनो आज सब जगह भिडियो देख क्वेश्चन आंसर करनी एमती नुआ नुआ भिडियो तुम्हें मुझे प्रिपेयर करुवि और तुमको हेल्प करुवि तुम कम तुम्हें हेल्प कर सब जगह भिडियो देखो भिडियो को आम एंड करवा थैंक्स फर वाचिंग दिस भिडियो गॉड ब्लेस यू ऑल।